ପ୍ରଧାନମନ୍ତ୍ରୀଙ୍କ ପାଦରେ ଜୁହାର କରୁଅଛି ଦଣ୍ଡିଏ। ଆଇ ନରେନ୍ଦ୍ର ବାବୁ ଯେ ହିନ୍ଦୀ କହୁଥା ଓଡ଼ିଆ ବୁଝେନି ସିଏ। ଶୁଣ ମୋଦି ବାବୁ ହେ, ଶୁଣ ମୋଦି ବାବୁ ହେ, ଟିକିଏ ଆଜି ସ୍ତ୍ରଭାଇ କର ଓଡ଼ିଶା ବାରେ। ପାଞ୍ଚ ତାଲା କୋଠା ପୁଣି ପିଣ୍ଡା ହେଉଛି ମୋଦି ବାବୁ ହେଉଛି ମୁହି ଅନ୍ଧ ଭିକ ମାଗି କାଟୁ ଅଛି ଜୀବନ ଘରେ ଦେଖ କଲା ଓଡ଼ିଶା ମୁଖ୍ୟମନ୍ତ୍ରୀ ଆମ ନବୀନ। ତେଣୁ କରି ଜଣାଇଲି ନରେନ୍ଦ୍ର ବାବୁ ଶୁଣ, ଚାକିରିଆଙ୍କ ଦରମା ବଢ଼ାଏ ଭାଇ, ଇଏ ଗରିବ ଲୋକକୁ ଟିକେ ନବୀନ ଚାହିଁଲା ନାହିଁ। ଏତେ ଦୁଃଖରେ ରହିଛି ବାବୁ ହେ କେ ବୁଝିବ, ପ୍ରଫୁଲ ଅନ୍ଧକୁ ଟିକେ ମୋଦି ବାବୁ ଦୟା ହେବ। ଘର ଦର ନାହିଁ ନାହିଁ ମୋର ଭୂମି ପଟା, ବାର ଦର ହେଉ ଅଛି ବାବୁ ହେ ମଲା ବଳେ, କେଉଁଠି ମୁଁ ମରିବି ଜାଣେ ନାହିଁ। ଯେ ଜୀବ ଥିବା ଯାଏ ସାହାଯ୍ୟ କରିବ ନରେନ୍ଦ୍ର ଭାଇ।